ଆମର ଆସୁଛନ୍ତି ବରାଇପୁରରୁ ବଗପାଟି ଆସୁଛନ୍ତି ସ୍ଥାନାନ୍ତର ହେଉଛନ୍ତି କିଛି କହିବେ ଆ ବିଷୟରେ? ନିଜ ଇଚ୍ଛାରେ ଆସୁଛନ୍ତି କି ଜବରଦସ୍ତି? ଆମ ଘରଟା କ'ଣ ଏଠି ଆମର ବହୁତ ବାଟ ଟିକେ କିଛି ଜାଣିଥିବ ନା ଆଧ୍ୟାତ୍ମିକ ଉପରେ। ଆଧ୍ୟାତ୍ମ ଉପରେ କିଏ ସେଭଳିଆ ଆସୁଛି ପବିତ୍ର ସିଦ୍ଧ ସାଧକ ଏଭଳି କାହିଁ କିଏ ଦେଖାଯାଉନି ଯେ ଯାହାଦ୍ୱାରା କି ଠାକୁରଙ୍କୁ ସେ ତାଙ୍କ ଦ୍ୱାରା ସ୍ୱପ୍ନ କରି ଠାକୁର ଆସିବେ। ମଉସା ଆପଣଙ୍କ ଘର କୋଉ ଜାଗା? ଆମର ମଙ୍ଗରାଜପୁର। ଏତେ ବାଟ କ'ଣ ପାଇଁ ଆସିଛନ୍ତି? ଏଇ ଠାକୁରଙ୍କ ପାଇଁ ଆସିଛୁ। ଠାକୁରଙ୍କ ଡୋରି ଆପଣଙ୍କୁ ଲାଗିଲା? ହଁ ନିଶ୍ଚୟ ଆସିଛନ୍ତି। ଦେଖନ୍ତୁ ମଉସା ଆସିଛନ୍ତି ମଙ୍ଗରାଜପୁରରୁ ଠାକୁର ଦେଖିବା ପାଇଁ। ବହୁ ଲୋକ ତପନ ସାଥୀ କ୍ୟାମେରା ବୁଲି ଦିଅନ୍ତି ଛାଡ଼ି ବହୁ ଲୋକ ସମାଗମରେ ଆଜି ମା ପଞ୍ଚୁବରାଇ ବଗବାଟିଆ ସ୍ଥାନାନ୍ତର ହେଉଛନ୍ତି। ଇତିମଧ୍ୟରେ ଆମେ ଦ୍ୱିତୀୟ ମଉସା ପାଖକୁ ଯିବା ପଚାରି ଆସିବେ କେଉଁଠୁ ଆସିଛନ୍ତି କ'ଣ ପାଇଁ ଆସିଛନ୍ତି ଠାକୁରଙ୍କ ମହିମା କିପରି ଅଛି। ଆମେ ଦ୍ୱିତୀୟ ମଉସାଙ୍କ ପାଖକୁ ଆସିବେ ମଉସାଙ୍କୁ ନେଇଛନ୍ତି। ମଉସା କିଛି କହିବେ? ମଉସା ଆପଣଙ୍କ ଘର କେଉଁ ଜାଗା? ଆମ ଘର ହେଉଛି ଡାମରପୁର ପଟାମୁଣ୍ଡି। ଡାମରପୁର। ଏତେ ବାଟ କ'ଣ ପାଇଁ ଆସିଛନ୍ତି? ଠାକୁରଙ୍କୁ ଆସୁଛନ୍ତି ବଗପାଟିଆ ଦେଖିବା ପାଇଁ ଆସୁଛୁ ସବୁ ଆଉ। ବଗବାଟିଆ ଆଗରୁ କେବେ ଆସିଥିବେ ନା ପ୍ରଥମ ଥର? ଆମେ ଆସିଛୁ ବହୁତ ଥର ଆମ ପଚାରି ଠାକୁରଙ୍କ ମହିମା କ'ଣ କେମିତି କ'ଣ ଅଛି? ମହିମା ବହୁତ ଆକାର ମହିମା ସେ ପୂର୍ବାପୁରୁଷ ବହୁତ ଲୋକ ସେମାନେ ଯାତାୟାତ କରି ଦେଖନ୍ତି। କିନ୍ତୁ ଇଏ ସ୍ଥାନଟି ହେଲା ନୂଆ ସ୍ଥାପିତ ହେଉଛି ବଗପାଟିଆରେ। କିନ୍ତୁ ଠାକୁର ତାଙ୍କ ସ୍ୱଇଚ୍ଛାରେ ଆସିନାହାନ୍ତି। ଠାକୁର ତାଙ୍କର ସ୍ୱପ୍ନଘାତ ହେଇଛି। ତାଙ୍କୁ ସ୍ୱପ୍ନଘାତ ହେଲା ପରେ 8 ଦିନ କ'ଣ ଅଲିଆ ପଡ଼ି ରହିଲେ, ନିଷ୍ଠା ରହିଲା ପରେ ଠାକୁର ସ୍ୱପ୍ନଘାତ ହେଲେ ସବୁ ବଗପାଟିଆକୁ ଆସିବାକୁ ଲୋକମାନେ ସହଯୋଗ କରି ସବୁ